ନମସ୍କାର ଅଲ୍ ଅଫ୍ you. ପୁଣି ଥରେ ସେଇ ଏମ୍ ପି ଏସ୍ ଡବ୍ଲ୍ୟୁ ଫିମେଲ୍ମାନଙ୍କର ରିକ୍ରୁଟମେଣ୍ଟକୁ ନେଇ ମୁଁ ଆସିଛି। ତ ଆପଣମାନେ ଜାଣିଥିବେ କି ଗ୍ରିଭେନ୍ସ ଅଲରେଡ଼ି ସରିଯାଇଛି ଏବଂ ଯେଉଁ ଥିଲା ଆମର ଓ ତ୍ରିପୁଲ ଏସ୍ ସି ପାଖକୁ ପଳେଇଛି ବୋଲି ଜଣାପଡ଼ୁଛି ଆମକୁ, କାହିଁକିନା 15 ତାରିଖ ଭିତରେ ସେମାନେ କହିଛନ୍ତି କି ରେଜଲ୍ଟ ବାହାର କରିଦେବେ ବୋଲି। ରାଲି ତ ହେଲା ନାହିଁ। ଆଜି 22 ତାରିଖ ରାଲି ହେବାର ଥିଲା। ତ ରାଲି ହେବାର ଥିଲା, କିନ୍ତୁ କିଛି ରାଲିରେ ହେଲା ନାହିଁ, କାହିଁକିନା ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେହେତୁ ଅଗଷ୍ଟ 15 କି ଅଗଷ୍ଟ 10 ସୁଦ୍ଧା ସେମାନେ ବାହାର କରିଦେବେ ବୋଲି, 10-15 ସୁଦ୍ଧା। ସେଥିପାଇଁ ଆମେ ଟିକେ ରାଲିକୁ ଷ୍ଟେ କରିଛୁ। ଯଦି 15 ତାରିଖ ଭିତରେ ନ ବାହାରିଲା, ତାହେଲେ ଆମେ 10ରୁ 15 ନ ବାହାରିଲା, ତାହେଲେ ଆମେ ପୁଣି ଥରେ ରାଲି କରିବୁ ବୋଲି ଚିନ୍ତା କରୁଛୁ। ତ ମେ ବି ବାହାରି ଯାଇପାରେ, କାହିଁକିନା ଆମର ସବୁକିଛି ଆଶା ଆଉ ଭରସାକୁ ସେମାନେ ଭାଙ୍ଗିବେ ନାହିଁ ଭାବୁଛୁ। ତ ସେମାନେ ବାହାର କରିଦେବେ। ଆଜି ତ ମୁଁ ଫୋନ୍ କରିଥିଲି, ତ ସେମାନେ କହିଲେ କି ଯେ ଆମ ପାଖରୁ ୱେଲଫେୟାର ଅଫିସରୁ ଯେଉଁ ତାଙ୍କର ରିପୋର୍ଟ ପଳେଇଛି ବୋଲି ତାଙ୍କର ହାୟର ଅଥରିଟି ପାଖକୁ, ଯେଉଁଠିକି ସେ ଆଉ ଥରେ ରିଚେକ୍ କରିକି ଓ ତ୍ରିପୁଲ ପଠେଇବେ। ତ ସେଇଟା କେତେ ଦୂର ଯାଉଛି ଆଉ କେତେ ଦୂର ସମ୍ଭବ, ଦେଖିବା। ଆମର ରେଜଲ୍ଟ ଉପରେ ହିଁ ଜଣାପଡ଼ିଯିବ କେବେ ଯାଇଛି କି କ'ଣ ନାହିଁ। ତ ପିଲାମାନେ, ଆମେ ଯେଉଁ ଭାବୁଛୁ, ଦିଦିମାନଙ୍କର, ଆମର ଆଉ ଦିଦିମାନଙ୍କର ସମସ୍ତଙ୍କର ବି ଆଶା ପୂରଣ ହେଇଯିବ ଏଇ ଅଗଷ୍ଟ 10-15 ଭିତରେ। ତ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।